ଯୁଗ ବଦଳିଛି, ଟେକ୍ନୋଲୋଜି ଆଧୁନିକତା ଛାପରେ ମଣିଷର ବେଶଭୂଷା ପରିପାଟୀ ମଧ୍ୟ ବଦଳିଛି। ବୈଜ୍ଞାନିକଙ୍କ ନୂଆ ନୂଆ ଜ୍ଞାନକୌଶଳ ଚିକିତ୍ସା ପଦ୍ଧତି ଯୋଗୁଁ ଅସାଧ୍ୟ ରୋଗର ସାଧନା ମଧ୍ୟ ହୋଇପାରୁଛି। କିନ୍ତୁ ଏହିସବୁ ଟେକ୍ନୋଲୋଜି ମଧ୍ୟରେ ଆୟୁର୍ବେଦ ମଧ୍ୟ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଏଭଳି ଏକ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଦେଖିବାକୁ ମିଳିଛି ବୌଦ୍ଧ ହରବଙ୍ଗା ବ୍ଲକ ଭେଜିଗୁଡ଼ା ଗ୍ରାମରେ। ଗ୍ରାମରେ ବାବା ପେଟାଶ୍ୱରଙ୍କର ଏକ ଶୈବପୀଠ ରହିଛି। ବାବାଙ୍କ ଅପାର କୃପାରୁ କେଉଁ ଆବାହନ କାଳରୁ ପୁରୁଷ ପୁରୁଷ ଧରି ଏଠାରେ ହାଡ଼ଭଙ୍ଗା ଚିକିତ୍ସା ଚାଲିଛି। ଏକ ଗଛର ଚେରରୁ ବାହାରୁଥିବା ଛାଲିକୁ ପ୍ରଥମେ ଶିଳରେ ଛେଚି ଗୁଣ୍ଡ କରାଯାଉଛି। ପରେ ରୋଗୀର ହାଡ଼ଭଙ୍ଗା ସ୍ଥାନରେ ଧଳା କପଡ଼ା ବାଉଁଶ ବତା ଦେଇ ଛାଲିକୁ କ୍ଷୀରରେ ଭିଜାଯାଇ ଲେପନ କରାଯାଇ ବନ୍ଧାଯାଉଛି। ଔଷଧ ବାନ୍ଧିବାର ମାତ୍ର ଅଢ଼େଇ ଓଳି ପରେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଉଛି ବୋଲି କହିଛନ୍ତି କବିରାଜ। ଏଇଟା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ଦୂରିଆ ଦୂରିଆ ବାଟରୁ ଆସୁଛ। ଯେ ବିଶ୍ୱାସ କଲା ତ ଆସିଲା, ନହେଲେ ନାହିଁ। ଏଇଟା ବାବାଙ୍କର ବର୍ଷାରୁ ଚେରମୂଳି ଜଙ୍ଗଲରୁ ଆଣିକି ଦେଉଛୁ। ଦାଦା ଅମଳରୁ, ବାପା ଅମଳରୁ ଚାଲିଛେ। ଲୋକ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏମିତି ପାଖ ପଞ୍ଜରୀ ଯିଏ ବିଶ୍ୱାସ କଲା ଆସିଲା। ଆଜି ବି ବାବାଙ୍କର ଦୟାରେ ସେ ଆଜ୍ଞାମାନେ ଯେନ୍ ଔଷଧ ବାନ୍ଧୁଛନ୍, ସେ ଔଷଧର ନିଶ୍ଚିନ୍ତ ଗୁଣ ଅଛେ। ଚେରମୂଳିକି ଔଷଧୀୟର ଗୁଣ ଅଛେ। ଏଇଟା ତ ପୂର୍ବ ପରମ୍ପରାରେ ବି ଆଗରୁ ଥିଲା ଚେରମୂଳିକି ଔଷଧର ଉପକାରିତା। ଆଜି ସେ ଉପକାରିତା ବାବାଙ୍କର ଦୟାରୁ ବହୁତ ପେସେଣ୍ଟମାନେ ପାଉଛନ୍। ସାମାନ୍ୟ 1-2 ଲିଟର କଞ୍ଚା କ୍ଷୀର ଚେରମୂଳି ସାହାଯ୍ୟରେ ସ୍ୱଳ୍ପ ଖର୍ଚ୍ଚରେ ଦେଢ଼ ଦିନରେ ହାଡ଼ଭଙ୍ଗା ରୋଗୀ ଆରୋଗ୍ୟ ଲାଭ କରୁଛି। ହାଡ଼ଭଙ୍ଗା ରୋଗୀଙ୍କ ବିରଳ ଚିକିତ୍ସା ପାଇଁ ଭେଜିଗୁଡ଼ା ଗାଁ ଏକ ବରଦାନ ପାଲଟିଛି। ଏଥିପାଇଁ ଭେଜିଗୁଡ଼ା ଗ୍ରାମକୁ ବହୁ ଦୂରଦୂରାନ୍ତରୁ ହାଡ଼ଭଙ୍ଗା ରୋଗୀ ବହୁ ସଂଖ୍ୟାରେ ପ୍ରତିଦିନ ଆସିଥାନ୍ତି। ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ନଡ଼ିଆ ମାନସିକ କରି ଚେରମୂଳି ଚିକିତ୍ସା ସାହାଯ୍ୟରେ ରୋଗୀ ଆରୋଗ୍ୟ ଲାଭ କରି ଖୁସିରେ ଘରକୁ ଫେରୁଥିବା ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି। ବହୁତ ଇଏ କରିଥିଲି, ଫାଷ୍ଟ ବାନ୍ଧିଲି ଏପଟେ 4 ଛକ ଆଜ୍ଞା, ସେଠି ହେଲା ନାହିଁ ଯେ। ଫେରେ ଆଉ ଜଣଙ୍କୁ ପଚାରିଲି ଆଉ କେଉଁଠି ଗଲେ ଆଉ ଭଲ ହେବ। ଆମ ଭାଇ ଗୋଟେ ଥିଲା, ମୁଁ ବି ଯାଇଥିଲି ସେଠିକି ବୋଲି କହିଲେ, ନାଇଁ ସେଠିକି ଯିବା, ପିଲାକୁ ନେଇକି ଯିବା, ସେଠି ନିଶ୍ଚୟ ଭଲ ହେବ ବୋଲି କହିଲା। ସେଥିପାଇଁ ଆଜି ଧରିକି ଆସିଲ ଆଉ। କାହିଁ ଭୁବନେଶ୍ୱର, କାହିଁ ବ୍ରହ୍ମପୁର, କାହିଁ କଟକ, ସବୁଆଡ଼େ ହସ୍ପିଟାଲ ଗୁଡ଼ା ଫେରି ଆସୁଛନ୍ତି ଏଇ ଠାକୁରଙ୍କ ପାଖକୁ। କିନ୍ତୁ ଠାକୁରଙ୍କୁ ହେଲା ବିଶ୍ୱାସ ହେଲା ମୂଳ। ଯିଏ ବିଶ୍ୱାସ କରିବ ନିଶ୍ଚୟ ସେ ଆରୋଗ୍ୟ ହେଇକି ଠାକୁରଙ୍କର ନାଁ ବିଖ୍ୟାତ ସେ ହେଉଛି। ଯୁଗ ବଦଳୁଛି, ବଦଳୁଛି ଟେକ୍ନୋଲୋଜି। ଚେରମୂଳି କଞ୍ଚା କ୍ଷୀର ସାହାଯ୍ୟରେ ହେଉଛି ଚିକିତ୍ସା। ବୈଜ୍ଞାନିକ ଯୁଗରେ ବି ଆଜି ବି ବଞ୍ଚି ରହିଛି ଚେରମୂଳି ଔଷଧର ଚାହିଦା। ଭଙ୍ଗା ହାଡ଼କୁ ଅଢ଼େଇ ଓଳିରେ ଯୋଡ଼ି ଦେଉଛନ୍ତି କବିରାଜ। ବୌଦ୍ଧ ଜିଲ୍ଲା ଭେଜିଗୁରାରୁ କ୍ୟାମେରା ପର୍ସନ୍ ଦେବୀପ୍ରସାଦଙ୍କ ସହ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।